ପିଲାମାନେ, ଆଜି ତୁମକୁ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଉଦ୍ବୋଧନ କବିତାଟି ପଢ଼େଇବାକୁ ଯାଉଛି। ଏହାର କବି ହେଉଛନ୍ତି ରଙ୍ଗାଜୀବୀ ଗଙ୍ଗାଧର ମେହର। ଉଦ୍ବୋଧନର ଅର୍ଥ ହେଉଛି ସାନ୍ତ୍ୱନା। ଯେତେବେଳେ ଜନସାଧାରଣଙ୍କର ମାତୃଭାଷା ପ୍ରତି ସ୍ଥାଣୁତ୍ୱ ଓ ନିଶ୍ଚେଷ୍ଟ ଭାବକୁ ଲକ୍ଷ୍ୟ କରାଯାଏ, ସେତେବେଳେ କବିର ଲେଖନୀରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସେ ଯେ ଭାଷାକୁ ଉଜ୍ଜୀବିତ କରିବା ପାଇଁ ଏହି ଉଦ୍ବୋଧନ କବିତା ମାଧ୍ୟମରେ ଜାଗରଣ ସୃଷ୍ଟି କରିବା ଓ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ହେଉଛି କବିଙ୍କର ମୁଖ୍ୟ ଲକ୍ଷ୍ୟ। ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷାର ଉନ୍ନତି କଳ୍ପେ କବିର ଲେଖନୀ ମଧ୍ୟ ଅଗ୍ରସର ହୋଇଯାଇଛି। ଏହି କବିତାର କବି ହେଉଛନ୍ତି ରଙ୍ଗାଜୀବୀ ଗଙ୍ଗାଧର ମେହର। ସେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏକ ତନ୍ତୀ ପରିବାରରେ। ଦିନରେ ତନ୍ତ କାର୍ଯ୍ୟ ଏବଂ ରାତ୍ରରେ ଗ୍ରନ୍ଥ ଚର୍ଚ୍ଚା କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ବହୁ ଅଭାବ ଅନାଟନ ମଧ୍ୟରେ ରହି ମଧ୍ୟ କବି ପଞ୍ଚମ ଶ୍ରେଣୀ ଯାଏଁ ବିଦ୍ୟାଧ୍ୟୟନ କରି ତାଙ୍କ ଶିକ୍ଷାର ପରିସମାପ୍ତି କରିଥିଲେ। ଏହି ସାରସ୍ୱତ ସାଧକ ମାତ୍ର ପଞ୍ଚମ ଶ୍ରେଣୀ ଶିକ୍ଷାକୁ ଆଧାର କରି ବିଜୟ ଧ୍ୱଜା ଉଡ଼େଇଥିଲେ। ତାଙ୍କର ଅମୃତ ବର୍ଷିଣୀ ଲେଖନୀ ମୁନରୁ ଝରି ପଡ଼ିଥିଲା କେତେ ଗୁଡ଼ିଏ କାବ୍ୟ ଓ କବିତା, ଯଥା କୀଚକବଧ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟ ଥାଳି, ତପସ୍ୱିନୀ, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି। ଏହି ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟ ଥାଳି କବିତା ସଂକଳନରୁ ଆନିତ। କବି ଏହି ଇନ୍ଦୁମତୀ କାବ୍ୟରେ ବର୍ଣ୍ଣନା କରିଛନ୍ତି ଯେ ଦଶରଥଙ୍କର ପିତା ହେଉଛନ୍ତି ଅଜ। ଅଜ ଯେତେବେଳେ ଇନ୍ଦୁମତୀକୁ ବିବାହ କଲେ, ସେତେବେଳେ ଏ କବିତାଟି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମରୁ ସେ ଲେଖିଛନ୍ତି, ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଶିବ, ସାଗର ମନ୍ଥନେ କମଳା କେଶବ, ଗରଳ ଲଭିଲେ ଶିବ। କବିତାଟି ବେଶ ରୁଦ୍ଧିମନ୍ତ ହୋଇପାରିଛି। କୀଚକବଧ କାବ୍ୟରେ ମଧ୍ୟ କବି ବର୍ଣ୍ଣନା କରିଛନ୍ତି, ଜୀବନ ତୈଳ ଜଳୁଥାଏ ଋଷି ଆୟୁ ତୈଳ ଥିବା ଯାଏଁ, ଆୟୁ ତୈଳ ତକ ନିଶେଷିତ ହେଲେ ନିର୍ବାଣକୁ ପାଇଯାଏ। ତପସ୍ୱିନୀ କାବ୍ୟରୁ ମଧ୍ୟ କବି ଗୋଟେ ବିଷୟ ଆଣିଛନ୍ତି, ତାହା ହେଉଛି ମଙ୍ଗଳେ ଅଇଲା ଉଷା। ପ୍ରକୃତିକୁ ବାସ୍ତବ ରୂପ ଦେବାରେ କବି ସିଦ୍ଧହସ୍ତ ଏବଂ ଜନମାନସରେ ଆଦୃତ ହୋଇଛନ୍ତି। ତାଙ୍କ ସମୟର ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଆଉ ଉଦ୍ୟମହୀନତା ଲକ୍ଷ୍ୟ କରିଛନ୍ତି, ତାକୁ ଦେଖି କବି ମର୍ମାହିତ ହୋଇଯାଇଛନ୍ତି ଜନସାଧାରଣଙ୍କ ମଧ୍ୟରେ। ତେଣୁ ନିଜର ଭାଷା ଓ ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଛନ୍ତି ଆହ୍ୱାନ, ଯାହାକି ଏ କବିତାରେ ପ୍ରତିଫଳିତ ହୋଇଛି। ପିଲାମାନେ, ତୁମମାନଙ୍କୁ କବିତାଟି ସବିଶେଷ ବୁଝେଇବା ପାଇଁ ମୁଁ ଯାଉଛି, ତୁମେ ବହି ଦେଖ। ନବ ରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର, କେତେ କେତେ ଦୂର। ନବ ରବିକରେ ନୂଆ ସୂର୍ଯ୍ୟ ଅର୍ଥ ପ୍ରାତ ସୂର୍ଯ୍ୟଙ୍କର କିରଣରେ କମଳ ପଦ୍ମ, କମଳ ଅର୍ଥ ହେଉଛି ପଦ୍ମ ଫୁଟେ ଏବଂ ସେଇ ଫୁଟିବାଟା ସତେ ଅବା କମଳ ହସୁଛି। ଏବଂ ଯେତେବେଳେ ସୂର୍ଯ୍ୟ ଉଠନ୍ତି ତା ପରେ ପରେ ବିହଙ୍ଗମ ଅର୍ଥ ପକ୍ଷୀମାନେ କଳରବ କରି ପୂର୍ବାକାଶରୁ ପଶ୍ଚିମାଞ୍ଚଳକୁ ଚାଲି ଯାଉଥାନ୍ତି ବେଶ ଆନନ୍ଦରେ। ଆହାର ବିହାର ପାଇଁ ତେଜିପୁର, କାହିଁକି ଯାଆନ୍ତି ନା ଆହାର ଅର୍ଥ ଖାଦ୍ୟ ସଂଗ୍ରହ କରିବା ପାଇଁ, ବିହାର ଅର୍ଥ ବିଚରଣ କରିବା ପାଇଁ, ଉଡ଼ିବା ପାଇଁ। ଉଡ଼ି ଯାଇଥାନ୍ତି କେତେ କେତେ ଦୂର ଖାଦ୍ୟ ସଂଗ୍ରହ କରିବା ପାଇଁ ପିଲେ ବହୁତ ଦୂରକୁ ଚାଲି ଯାଇଥାନ୍ତି ଏ ପକ୍ଷୀମାନେ। ମହୁମାଛି ମହୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳାସେ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ମହୁମାଛିମାନେ ମଧୁ ସଞ୍ଚୟ କରିବା ପାଇଁ ବହୁ ଦୂରକୁ ଦୂରକୁ ବନ ମଧ୍ୟରେ ଚାଲିଯାଆନ୍ତି। ବଳ ଥାଉଁ କେହି ନିଶ୍ଚୟ ମୌନ, ବଳ ଥିଲେ ମଧ୍ୟ, ଶକ୍ତି ଥିଲେ ମଧ୍ୟ ଏତକ ମଧ୍ୟ ସଂସାରରେ ମୌନ ଅଟନ୍ତି। କାହିଁକି ନା ଥାଇ ନ କରନ୍ତି ଜୀବନ ନ୍ୟୁନ, ହେଲେ ମଧ୍ୟ ଜୀବନକୁ ନ୍ୟୁନ କେହି କରନ୍ତିନି, ଛୋଟ କରନ୍ତିନି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ଶୋଇଥିବା ସିଂହ ମୁଖରେ ଆପେ ଆପେ ଆହାର ବା ଖାଦ୍ୟ ଆସି ପହଞ୍ଚି ଯାଏନି। ଶ୍ରମେ ପିପିଲିକା, ପିପିଲିକା ଅର୍ଥ ପିମ୍ପୁଡ଼ି, ପିମ୍ପୁଡ଼ି ତାର ଭଣ୍ଡାରକୁ ଭରପୁର କରୁଥାଏ, ସେ ତାର କାର୍ଯ୍ୟରେ ଲାଗିଥାଏ, ଶ୍ରମ କରୁଥାଏ, ପରିଶ୍ରମ କରୁଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ପରିଶ୍ରମ ନ କରିବା ତାହେଲେ ଫଳ ଆପେ ଆପେ ଆସି ଆମ ପାଟିରେ ପଡ଼ିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ନର ତାର କୌଶଳ ବଳରେ ସେ କ'ଣ କରେ ନା ସିଂହ, ବ୍ୟାଘ୍ର, ଗଜ ଇତ୍ୟାଦିଙ୍କୁ ନିଜ କରାୟତ୍ତ କରିଥାଏ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳ, କୌଶଳ ଦରକାର। କ'ଣ? ଜ୍ଞାନ ବୃଦ୍ଧି କରିବା ଦରକାର। ଜ୍ଞାନ ଥିବ, କୌଶଳ ଥିବ, ସବୁକିଛି ଥିଲେ ତମେ ଜଗତ ଜିତା ହେଇପାରିବ। ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନ ଯଦି ଆମର ନାହିଁ, ଯଦି ଆମେ ଜ୍ଞାନ ଅର୍ଜନ ନ କରିବା, ତାହେଲେ ଆମର କହିବାର ବା ଭାଷାର ଲେଖା କହିବା ଭଙ୍ଗୀ ସଠିକ୍ ହେଇପାରିବ ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ମଣିଷ ହେଉଛି ଏ ପୃଥିବୀରେ ଶ୍ରେଷ୍ଠ ଜୀବ। ତେଣୁ ଭାଷା ଦ୍ୱାରା, କହିବା ଦ୍ୱାରା ଅନ୍ୟାନ୍ୟ ଜୀବଗଣଙ୍କ ତୁଳନାରେ ସେ ଶ୍ରେଷ୍ଠ ହେଇଯାଇଛି। ତେଣୁ ଏ ମଣିଷ ବିଶ୍ୱରେ ତାର ରାଜୁତି ଚଲେଇଛି ବା ସିଏ ସବୁ କାର୍ଯ୍ୟ କରିପାରୁଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହୁଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଯାହା ଭାଷା ଦୁର୍ବଳ ସେ କେବେ ହେଲେ ପ୍ରତିଯୋଗୀ କରିପାରିବ ନାହିଁ ବା ଆଗକୁ ଯାଇପାରିବ ନାହିଁ। ଉଚ୍ଚ ଭାଷା ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚଭାଷୀ ଲୋକ, ଯେଉଁମାନେ ଭାଷା ଠିକ୍ ଭାବରେ କୁହନ୍ତି, ସେଇମାନେ ହିଁ ଉଚ୍ଚଭାଷୀ ଲୋକ। ଯିଏ ଠିକ୍ କହି ନ ପାରନ୍ତି ତାଙ୍କୁ ନୀଚ ବୋଲି ସେମାନେ ଗଣନା କରନ୍ତି। ତେଣୁ ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତେଣୁ ସେ ଉଚ୍ଚ ସମାଜରେ ରହିଥାନ୍ତି ବା ଶିକ୍ଷିତ ସମାଜରେ ସେ ଅଗ୍ରଣୀ ହୁଅନ୍ତି ବା ଗଣା ହୁଅନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେହୁ ପଶୁର ସମାନ। କବି ପ୍ରଶ୍ନ କରିଛନ୍ତି ଯେ ଯେ ନର, ଯେଉଁ ମନୁଷ୍ୟ ବୁଝେ ନାହିଁ ମାନ ସମ୍ମାନ ଅପମାନ, ସେ କ'ଣ ପଶୁ ଭଳିଆ ନୁହେଁ କି? ଯା ଭାଷା ଦୁର୍ବଳା କାହୁଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ, ଶିକ୍ଷା ଦୀକ୍ଷା ନାହିଁ, ଭାଷା ଦୁର୍ବଳ ହେଇଯାଏ। ଜ୍ଞାନ ନାହିଁ, ଭାଷା ଦୁର୍ବଳ ହେଇଯାଏ। ତେଣୁ ଯାହାର ଭାଷା ଦୁର୍ବଳ ତାର କୁଆଡ଼ୁ ଜ୍ଞାନ ଆସିବ? କାହିଁ ତାର ରାଜ ଦୁଆରେ ସମ୍ମାନ। ରାଜଦ୍ୱାରେ ଅର୍ଥ ଚାକିରି କ୍ଷେତ୍ରରେ, କର୍ମ କ୍ଷେତ୍ରରେ ସେତେବେଳେ ରାଜାମାନେ ଯେଉଁମାନେ ଜ୍ଞାନୀ ପଣ୍ଡିତ ସେମାନଙ୍କୁ ଡକେଇଥାନ୍ତି ଏବଂ ସମ୍ମାନ ମଧ୍ୟ କରିଥାନ୍ତି। ତେଣୁ ତାର କୁଆଡ଼େ ସମ୍ମାନ ହେବ ଯାହାର ଜ୍ଞାନ ନାହିଁ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ତୁମେ ଉଚ୍ଚ ହେବା ପାଇଁ ଚାହୁଁଛ, ମହାନ ହେବା ପାଇଁ ଚାହୁଁଛ, ତାହେଲେ ତୁମର ମାତୃଭାଷା ଅର୍ଥ ଯେଉଁଟା ପିଲାଦିନର ଭାଷା ବା ସାହିତ୍ୟ, ତାକୁ ହିଁ ତୁମେ ଶିକ୍ଷା କର, ଭଲ ଭାବରେ ଶିକ୍ଷା କର। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ତୁମର ଉଚ୍ଚ ଅଭିଳାଷ ନାହିଁ, ଆଗକୁ ଆଗକୁ ଆଗେଇ ଯିବାର ଇଚ୍ଛା ନାହିଁ, ତାହେଲେ କ'ଣ କରିବ ନା, କବି କହୁଛନ୍ତି କର ଆମୋଦର ପଲଙ୍କେ, ବୋଲେ ପଲଙ୍କରେ ତମେ ଶୋଇଯା ନିସ୍ତେଜ ନିଥର ହୋଇକିରି। ପ୍ରତିବେଶୀଙ୍କର ଚରଣେ ପହାର, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ତମେ ପ୍ରକୃତ ବ୍ୟକ୍ତିକୁ ଚିହ୍ନିକିରି ଆଗକୁ ଆଗକୁ ଆଗେଇ ଯାଅ। ତାପରେ କବି ଲେଖିଛନ୍ତି ଯେ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, ରାଜନ ବୋଲେ ରାଜା ବା ଉଚ୍ଚ ପଦସ୍ଥ କର୍ମଚାରୀ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁରେ ଭାଜନ। ତମେ ଯଦି ଜ୍ଞାନୀ ପଣ୍ଡିତ ହେଇଥିବ, ସର୍ବଶାସ୍ତ୍ରରେ ଧୀଶକ୍ତି ସମ୍ପନ୍ନ ହେଇଥିବ, ତାହେଲେ ରାଜଦ୍ୱାରରେ ତମେ ସମ୍ମାନ ପାଇପାରିବ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଭାଜନ ଯେ ସମର୍ଥ, ଉଚ୍ଚ ପଦ ପଦବୀ ଲାଭ କରିବା ପାଇଁ କେତେ ଜଣ ସମର୍ଥ ଅଛ ତାହା ତମେ ଜାଣିପାରିବ। ପ୍ରତିବେଶୀଙ୍କର ସହିତ ତୁଳନା, କରି କର ନିଜ ମଧ୍ୟରେ କଳନା। ପ୍ରତିବେଶୀ ପଡ଼ୋଶୀ, ପଡ଼ୋଶୀମାନଙ୍କ ସହିତ ତମେ ତୁଳନା କର, ନିଜକୁ ମୂଲ୍ୟାଙ୍କନ କର ଯେ କିପରି ଭାବରେ ବଡ଼, ମୁଁ କେତେ ପରିମାଣରେ ତାଠାରୁ ବଡ଼ ବା ଉଚ୍ଚଶିକ୍ଷିତ, ଜାଣିପାରିବ। ତହିଁରୁ ବୁଝିବ ନିଜେ କେଡ଼େ ଦିନ, କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ନିଜ ସାହିତ୍ୟ, ନିଜ ମା କୂଳର ଭାଷାକୁ ତମେ କେମିତି ହେୟଜ୍ଞାନ କରିଛ, ତହିଁରୁ ତମେ ବୁଝିନେବ ଯେ ମୁଁ କିଭଳି ଭାବରେ ହୀନ ବା ନ୍ୟୁନ ହେଇଯାଇଛି। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। କବି ପ୍ରଶ୍ନ କରିଛନ୍ତି ମଧ୍ୟ ଏଠାରେ ଯେ ମାତୃଭାଷାର ବା ଆମ ସାହିତ୍ୟର ପୋଥି ଛୁଇଁବାକୁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଆମେ ଯେହେତୁ ଆମର ମାତୃଭାଷା ହେଉଛି ଓଡ଼ିଆ, ତେଣୁ ଆମେ ଓଡ଼ିଶାର ପିଲା, ତେଣୁ କେବେ ହେଲେ ଆମେ ଆମ ନିଜ ମାତୃଭାଷାକୁ ହେୟଜ୍ଞାନ କରିବା ନାହିଁ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ତ ହିଁ ହସୁଥିବେ ଲୋକେ। ହେ ଉତ୍କଳୀୟ ଭାଇମାନେ, ତମେ ଉଠ, ବର୍ତ୍ତମାନ ସୂର୍ଯ୍ୟ, ନବୀନ ସୂର୍ଯ୍ୟ, ନୂଆ ସୂରୁଜର ଆଲୋକ ଉଦ୍ଭାସିତ ହେଉଛି। ଶୋଇଥିଲେ ତ ହିଁ ହସୁଥିବେ, ଏଇ ସମୟରେ ସୂର୍ଯ୍ୟାଲୋକରେ ଦିନ ପାଇ ଆସୁଛି, ତମେ ଯଦି ଶୋଇବ ଲୋକମାନେ ହସିବେ। ତେଣୁ ତମେ ତମ ମାତୃଭାଷାର ଉନ୍ନତି କରିବା ପାଇଁ ଯତ୍ପରନାଦି ଚେଷ୍ଟା କର। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ତେଣୁ ଏ ହେଉଛି ଶୁଭକର୍ମ, ଆମ ସାହିତ୍ୟ ସଂସ୍କୃତିର ଉନ୍ନତି କରିବା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଉ ଆମେ ଶୋଇ ରହିବା ବା ଚକ୍ଷୁ ମଳିବା ସମୟ ନୁହେଁ, ଆମେ ଆଗେଇ ଯିବା ଆଗକୁ ଆଗକୁ, ଆମ ସାହିତ୍ୟର ଉନ୍ନତି କରିବା ଆମର ଲକ୍ଷ୍ୟ ହେବା ଦରକାର। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି, ଆମ ଏଇ ମାତୃଭୂମିର, ଆମ ମାତୃକାର ଯେଉଁ ମାତୃଭାଷା ଓଡ଼ିଆ, ତାକୁ ଆମେ ଉନ୍ନତି କରିବା, ତାର ଉନ୍ନତି କରିବା ଆମର ଲକ୍ଷ୍ୟ। ଦୀପ୍ତ ସୁଦୀପ୍ତ କର, ଆଲୋକିତ କର ମନ ଧ୍ୟାନ ଆଉ ଧନ ଦେଇ, ଅର୍ଥ ଯାହା ପଇସା ପତ୍ର ଖର୍ଚ୍ଚ ହେଉ ବା ମନୋନିବେଶ କରି ଧ୍ୟାନର ସହକାରେ ଆମେ ଆମ ମାତୃଭାଷାର ଉନ୍ନତି କରିବା ଦରକାର। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଏଇଟା ହେଉଛି ଗୋଟେ ଶୁଭ କର୍ମ, ତେଣୁ ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ। ଏଇ ଶୁଭ କର୍ମଟା କ'ଣ ହେବ ନା ଜୀବନରେ ସଫଳ ଆଣିବ, ତମେ ଆଗକୁ ଆଗକୁ ତମ କର୍ମକ୍ଷେତ୍ରରେ ଆହୁରି ମାଡ଼ିଯିବ ଏବଂ ତମେ ଜଣେ ଯୋଗ୍ୟ ଆଉ ପଣ୍ଡିତ ବ୍ୟକ୍ତି ମଧ୍ୟ ହେଇପାରିବ। କବି ଏଇ ଉଦ୍ବୋଧନ କବିତାରେ ସାନ୍ତ୍ୱନା ଦେଇ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ବିଷୟବସ୍ତୁଟି ଶେଷ ହେଲା। ତମେ ଘରେ ଅଭ୍ୟାସ କରିବ। ଯଦି ତମକୁ ବିଷୟବସ୍ତୁଟି ଭଲ ଲାଗିଲା ତାହେଲେ ଗୋଟାଏ ଲାଇକ୍ କରିବ, ଯଦି ନୂଆ ଆସିଥିବ ତାହେଲେ ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ କରିବ। ଯଦି ତୁମକୁ ସନ୍ଦେହ ଲାଗିଲା ମୋତେ ଗୋଟେ ଛୋଟିଆ କମେଣ୍ଟ କରି ଜଣେଇବ। ଧନ୍ୟବାଦ।